କଥାଟି ଶୁଣିଲେ କଡ଼ୁଆ ଲାଗୁଛି, କିନ୍ତୁ ଯେହେତୁ RMC ଧାନ ଚାଷୀମାନଙ୍କ ପାଇଁ ବନା ହେଇଛି, କିନ୍ତୁ ଆଜି ରବି ଋତୁର ଯେଉଁ ଧାନ କିଣା ବିକା ଆରମ୍ଭ କରାଯାଇଛି, ସରକାର ଏଥିରେ ନିୟମ କରିଛନ୍ତି ଯେ 17%ରୁ ଅଧିକ ମତ୍ସ୍ୟର ଥିଲେ ଚାଷୀଙ୍କୁ ଧାନ ରଖିବାକୁ ମନା କରାଯିବ, ଯାହାକୁ ନେଇ ଏବେ ବରଗଡ଼ ଜିଲ୍ଲାର ଗୁଡ଼ଭଗା ମାର୍କେଟ ୟାର୍ଡ଼ରେ ଉତ୍ତେଜନା ଦେଖିବାକୁ ମିଳିଛି। ଆମ ସହିତ ଚାଷୀ ଅଛନ୍ତି ଏବଂ କିଛି ଚାଷୀ ନେତା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କର ମୁଖ୍ୟ ସମସ୍ୟା ରହିଛି। ଆଜ୍ଞା, ଆପଣ ଆଜି ଧାନ ଆଣିଥିଲେ, କ'ଣ ଅସୁବିଧା ହେଲା? ଧାନ ଆଣିଥିଲେ ଆଜ୍ଞା, 17 ମକ୍ସରରୁ ଉପରେ ହେଲା ଧାନ ନା ରଖୁ ବୋଲୁଛନ୍, ରିଟର୍ନ ନେଇଯାଉ ବୋଲୁଛନ୍। ଧାନଟା ବି 17 ମକ୍ସର ନା ବାହାରେ ଆଜ୍ଞା, ଫାଇନ୍ ବର୍ଷା ହେଉଛି ବୋଲେ ସେ ଗାଡ଼ିମାନେ ଆଣିକି ରଖି ନେଇଯିବ, କ'ଣ ଅନଲୋଡ଼ ନାଇଁ କରୁ ବୋଲୁଛନ୍, ନେଇଯାଉ ରିଟର୍ନ ବୋଲୁଛନ୍। ଟୋକନ ଆସିଛି କି? ଆଜ୍ଞା, ଟୋକନ ଆସିଛି। କେତେ ତାରିଖ ଅଛି? ଆଜ୍ଞା, ମୋର 6 ତାରିଖ ଅଛି ଆଜ୍ଞା, 6-7 ତାରିଖ ଅଛି ଟୋକନ। ଟୋକନଟା ଆଜ୍ଞା 12ରୁ 15 ଦିନ ଭିତରେ ଟୋକନ ବୋଲୁଛନ୍, 12-15 ଦିନ ଭିତରେ ବିକି ନେଲେ ଟୋକନଟା ଉଡ଼ିଯିବା ବୋଲୁଛନ୍, ପରେ ସେଇଟା କାଣା କରିବି? ଆମେ ଇନଚାର୍ଜ ମନା କରୁଛନ୍, ଅନଲୋଡ଼ କରିବା ଲାଗେ ନାଇଁ, ଅନଲୋଡ଼ କରିବ ଧାନ ରିଟର୍ନ ନେଇଯାଉ ବୋଲୁଛନ୍। 17 ମକ୍ସରୁ ଜହର ଆସୁଛି ଆଜ୍ଞା, ମୁଖ୍ୟ ତ ଆମେ ଜାଣିନି। ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଚାଷୀ ଯେ 17 ମତ୍ସ୍ୟରୁ ଅଧିକ ହେଲେ ଚାଷୀଙ୍କୁ ମନା କରାଯିବ, ସେମାନେ ଧାନ ରଖିପାରିବେ ନାହିଁ। ଆମ ସହିତ ଚାଷୀ ନେତା ଅଛନ୍ତି ବୀରେନ୍ଦ୍ର, ଆମେ ତାଙ୍କ ସହିତ କଥା ଲାଗିବା, କ'ଣ କହିବେ? ସମସ୍ୟା ଏବେ ଆରମ୍ଭ ହୋଇଛି, କିନ୍ତୁ ସମସ୍ୟା ଦିନକୁ ଦିନ ଜଟିଳ ହେବାକୁ ଲାଗୁଛି। 5 ଦିନ ହେଲା ଲଗାତାର କାଳ ବୈଶାଖୀ ରହିଛି, ଧାନ ଶୁଖିପାରୁନାହିଁ, ଏବେ ଧାନ ମନା କରାଯାଉଛି। ଦେଖନ୍, ସରକାରଙ୍କର ବିଚିତ୍ର ନୀତି ଯେ ଧାନ ଚାଷଟା ଆମେ ଇଠାନ କରୁଛୁ, ପ୍ରୋକ୍ୟୁରମେଣ୍ଟ ହେଉଛି ଭୁବନେଶ୍ୱରରେ, 15 ଦିନ ଟୋଟାଲ ଟାଇମ୍ ଭିତରେ ଚାଷୀ ଧାନ କାଟବା ଶୁଖାବା ଆର୍ ଫେର୍ ଏନ୍ତା ବର୍ଷା ହେଲା ମାନେ ଦେଖୁନ୍, ଏଥର କୋଭିଡ଼ ଟାଇମ୍ରେ ଲେବର ବି କୃଷି ଶ୍ରମିକର ଅଭାବ ରହିଛି, ମେସିନ୍ ବି ମାନେ ଅଭାବ ରହିବା। ସେଥିଲାଗି ଆପଣମାନଙ୍କର ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ ଯେ ଯଦି ଯେହେତୁ RMC ଚାଷୀରେ ମାର୍କେଟକେ ଚାଷୀ ଧାନ ଆଣବା, ଚାଷୀର ଧାନ ଯଦି ସରକାର ଯଦି ନ ରଖିବେ ମାର୍କେଟରେ, ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନର ରୂପ ନେବା ଆର୍ ବେଶୀ ଦିନ ନ ଲାଗେ। ଆପଣମାନଙ୍କର ମାଧ୍ୟମରେ ସରକାରକୁ ଇହାଦେ ବି ଚେତାବନୀ ଦେଉଛୁ, ଯେନ୍ ଚାଷୀ ଯେନ୍ ଧାନ ଆଣିଲା ସରକାର ଗ୍ରହଣ କରୁନ୍ ଆର୍ ସେ ଧାନ ବିକିବାର ବ୍ୟବସ୍ଥା କରୁନ୍, ନହେଲେ ଅତି ଶୀଘ୍ର ଆମେ ରାଜରାସ୍ତାକେ ଯିବାର ଲାଗି ଆମେ ପ୍ରସ୍ତୁତ ହେଲୁନ। 12 ଦିନ ସମୟ ଭିତରେ ସମ୍ଭବ ବିଲକୁଲ ନୁହେଁ ଯେ ଚାଷୀ ତାର ଅମଳକ୍ଷମ ଧାନକେ ଶୁଖେଇକରି ଆଣବା ଆର୍ ଧାନ ବିକି ପାରବା ବୋଲିକରି। ତାକୁ ଲଗାତାର 5 ଦିନ ହେଲାନ ଲଗାଣ ବର୍ଷା ଚାଲିଛେ, ଧାନ ଶୁଖାବାର ସମ୍ଭବ ନୁହେଁ, ଯେନ୍ଟାକି ସରକାରଙ୍କର ଗୋଟେ ବିଚିତ୍ର ନୀତି ବି ହେଉଛେ ଯେ ତେଣୁ ମାର୍କେଟକେ ଗଲେ ଚାଷୀ ଧାନ ଧରିକିରି ଆଉଛେ, ସେ ଧାନ ରଖବାର ଲାଗି ମନା କରୁଛେ ଯେ 17 ମତ୍ସ୍ୟ ନହେଲେ ଆମେ ଧାନ ନ ରଖୁ। ତ 17 ମତ୍ସ୍ୟ କରିକିରି ଆଣବା କେମିତି, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛେ। ଆର୍ ବର୍ତ୍ତମାନ ଯାହା ଦେଖବାର ଲାଗି ମିଳୁଛେ ଯେ ପ୍ରକୃତ ଆରମ୍ଭରୁ ଦୁର୍ନୀତି ଆରମ୍ଭ ହେଇଛେ, ତାର ସ୍ଲିପ୍ କୋଟା ଚାଲିଛେ, କାଗଜ ପତ୍ରରେ ଖାଲି ଧାନ ଉଠିଛେ, ପ୍ରକୃତରେ କମ୍ ଧାନ ଉଠିଛେ। ଆଜି ସକାଳେ ଜଣେ ଚାଷୀ ଭାଇ ଯେତେବେଳେ ଆମର ଗୁଡ଼ଭଗା ମାର୍କେଟ ୟାର୍ଡ଼କେ ହେଇଛନ୍, ସେ ସମୟରେ ତାଙ୍କୁ ମନା କରାଗଲା ଯେ 17 ମତ୍ସ୍ୟ ହେଲା ଯାଇକରି ଆମେ ଆପଣଙ୍କର ଧାନ ରଖମୁ ବୋଲିକରି। 17 ମତ୍ସ୍ୟଟା ଚାଷୀ ଜାଣବା କେନ୍ତା କରି? ସେ କ୍ଷେତ ଧାନ କାଟିଲା ପରେ କାଣା ମତ୍ସ୍ୟ ଟେଷ୍ଟ କରିବାର ଲାଗି ସରକାର କିଛି ଦେଇଛନ୍ କେ? ସେ ତାକୁ ଯେ 17 ମତ୍ସ୍ୟ କି 18 ମତ୍ସ୍ୟ କି 20 ମତ୍ସ୍ୟ ଯେ ଜାଣିକରି ଇନ୍କେ ଧାନ ଆଣବା? RMC କେ ଯେତେବେଳେ ଧାନ ଆଣୁଛନ୍, ଚାଷୀ ଧାନ କାଟିଲା ପରେ RMC କେ ଧାନ ଆଣବେ, RMC ତାର ଧାନ ରଖବାର ଲାଗି ବାଧ୍ୟ ହେ, 17 ମତ୍ସ୍ୟ ହଉ କି 20 ମତ୍ସ୍ୟ ହଉ କି 18 ହଉ, କିନ୍ତୁ ସେଟା ନାଇଁ କହିକରି ଇମାନେ ଫେରେଇ ଦଉଛନ୍। ଇ ସରକାରରେ ବାରମ୍ବାର ଗୋଟେ ପରେ ଗୋଟେ ନୂଆ ନୀତି ବାହାରୁଛେ, ଆଉ ଚାଷୀକେ ଯେନ୍ ହଇରାଣ କରବାର ବ୍ୟବସ୍ଥା କରୁଛନ୍, ଇତାକେ କେବେ ଚାଷୀ ବରଦାସ୍ତ ନାଇଁ କରେ। ଯେନ୍ଥିର୍ ଲାଗି ଆପଣ ଦେଖିଥିବେ ଆଜି ସବୁ ଚାଷୀ ଭାଇମାନେ ମିଶିକରି ଆଜି ଗୁଡ଼ଭଗା ମାର୍କେଟକେ ଅଚଲ କରିକିରି ତାଲା ପକାଯାଇଛେ। ଆମେ ଚାହୁଁଛୁ ଟୋକନ ବ୍ୟବସ୍ଥା ଲାଗି, ତ ଆମେ ଆଗରୁ କହିଥିଲୁ ଯେହେତୁ ବର୍ଷା 5 ଦିନ ଧରିକରି ବର୍ଷା ହେଉଛେ, 5 ଦିନ ଧରିକରି ଯେତେବେଳେ ବର୍ଷା ହେଉଛେ ଆପଣ ଦେଖୁନ୍, ଇନ୍କେ ତ ସ୍ଥାନୀୟ ବିଧାୟକ ଆସିଥିଲେ ନଡ଼ିଆ ପିଟି, ବିନା ଟାର୍ଗେଟ୍ ଆର୍ ବିନା ମାନେ ପ୍ରକମେଣ୍ଟ ଷ୍ଟାର୍ଟ କରିବାର ଲାଗି ଇନୁ ନଡ଼ିଆଟା ପିଟି ଦେଲେ, କିନ୍ତୁ ଚାଷୀର ଯେତେବେଳେ ଅସୁବିଧା ହେଉଛେ ଆଜି ସେ କାଁ ଥିଲେ କି ମୁଁ ବନ୍ଦ କରିକିରି ଅଛନ୍, ବୋଧ ହୁଏ କମିଶନ ଖାଇବାର ଲାଗି ବସିଛନ୍ ବୋଧେ। କାରଣ ଆପଣ ଦେଖୁନ୍, ଆଜି ତକ୍ ଗୁଡ଼ଭଗା ମାର୍କେଟରେ 13,000 କ୍ୱିଣ୍ଟାଲ ଧାନ ପ୍ରକମେଣ୍ଟ ହେଇସାରିଲାନ। କେନ୍ ହିସାବରେ ହେଲା 13,000 କ୍ୱିଣ୍ଟାଲ ଧାନ ପିଠାନ ପ୍ରକମେଣ୍ଟ? 5 ଦିନ ଧରିକରି 6 ଦିନ ଧରିକରି ଯେତେବେଳେ ବର୍ଷା ହେଉଛେ, ଯେତେବେଳେ ଆଜି ଗୋଟେ ଚାଷୀ ଆସିକରି ତାଙ୍କର ଧାନ ଦେବାର କେ ଚାହୁଁଛନ୍, ସେତେବେଳେ 17 ମତ୍ସ୍ୟରୁ କମ୍
ରେ ଆମେ ନାଇଁ ନଉ ବୋଇଲେ ଅଥଚ ପାଞ୍ଚ ଦିନ ଧରିକରି ଯେନ୍ 13,000 ବିକିଲେ କେତେ ମକ୍ସର ଟେଷ୍ଟ କରିଥିଲେ ଏଥିରୁ କେତେ ପିସି ଖାଉଛନ୍ ପିସିଜୀବି ବିଧାୟିକା କେତେ ପିସି ଖାଉଛନ୍ ଯେ ଏନ୍ତା ପ୍ରକାରର ଅତ୍ୟାଚାର ଚାଷୀ ଉପରେ ହେଉଛି ବାରମ୍ବାର ଆମର ଦାବି ହେଲା ସବୁ ଚାଷୀଙ୍କର ଯିଏ ଚାଷୀ ଧାନ କାଟିକରି ମାର୍କେଟକେ ଆଣବା ତାର ଧାନ ଏଠାନେ ରଖାଯାଉ ଆଉ ଯେନ୍ ଟୋକନରେ ବୋଧିଜନ ମାନେ କରିଛନ୍ ଟୋକନ ବ୍ୟବସ୍ଥା କାରଣ କରୋନା ମହାମାରୀରେ କିଏ ହସ୍ପିଟାଲରେ ଅଛେ ତାର ଧାନ କାଟି ନ ପାରବାର ଇ ମହାମାରୀରେ ଲେବର ନ ମିଳି ପାରବାର ଧାନ କାଟି ନ ପାରବାର ଧାନ କାଟିକରି ବର୍ଷାରେ ଭିଜି ସାରିଲାନ ଖୋଲାରେ ପଡ଼ିଛେ ନା ଶୁଖାଲା ସେ ଇନକେ ଧାନ ନା ଆଣିପାରେ ତ ଏ ଟୋକନ ବ୍ୟବସ୍ଥା କାଥି ଲାଗି ସମ୍ପୂର୍ଣ୍ଣ ମାତ୍ରାରେ ଟୋକନ ବ୍ୟବସ୍ଥାକେ ଉଠାଇ ଦିଆଯାଉ ଆମର ଦାବି ସେଟା ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ ଟୋକନ ବ୍ୟବସ୍ଥା ଯେଉଁ ରହିଛି ତାକୁ ଉଚ୍ଛେଦ କରାଯାଉ ଏଥିସହିତ ଯେତେ ଦିନ ପର୍ଯ୍ୟନ୍ତ ମାର୍କେଟ ୟାର୍ଡ ଜାରି ରହିବ ସେ ପର୍ଯ୍ୟନ୍ତ ଟୋକନକୁ ଜାରି କରାଯାଉ ଗୋଟିଏ ପଟେ କରୋନା ମହାମାରୀ ଏବଂ ଅନ୍ୟପଟେ ଯେତେବେଳେ ଚାଷୀଙ୍କୁ ଧାନ ମଣ୍ଡିକୁ ମନା କରାଯାଉଛି ଏହାକୁ ନେଇ ଉଦ୍ବେଗ ଦେଖାଯାଉଛି ଚାଷୀଙ୍କ ସମସ୍ୟା ସମାଧାନ ନିତାନ୍ତ ଆବଶ୍ୟକ ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନ ହେବ ଏଭଳି ଆନ୍ଦୋଳନ ଜାରି ରହିବ ବରଗଡ଼ ଗର୍ଭ ମାର୍କେଟ ୟାର୍ଡରୁ ମହେଶ ଶର୍ମା ଅର୍ଗସ୍ ନ୍ୟୁଜ୍